ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଶବ୍ଦ ଆଉ ପ୍ରତିଶବ୍ଦ ସିରିଜକୁ ଆମେ ଆଉ ଟିକେ ଆଗକୁ ନେବା। ଆଜିର ଭିଡ଼ିଓରେ ଆମେ ଦେଖିବା ଜ ଠାରୁ ନ ଶବ୍ଦ ଭିତରେ ଥିବା ଶବ୍ଦର ପ୍ରତିଶବ୍ଦ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଶବ୍ଦଟି ମୁଁ ନେଉଛି ଜ ଶବ୍ଦରେ ଜଳ। ତ ଜଳର ପ୍ରତିଶବ୍ଦ ମାନେ ହେଲେ ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ। ତ ଇଏ ସବୁ ହେଉଛନ୍ତି ଜଳ ଶବ୍ଦର ପ୍ରତିଶବ୍ଦ। ଆମେ ନୀର, ବାରି, ଜୀବନ ଏସବୁ ପ୍ରାୟ ଆଗରୁ ଆମେ ଜାଣିଥିବା। ତେଣୁ ଆଉ ଯେଉଁଗୁଡ଼ା ଆମକୁ କନଫ୍ୟୁଜନ୍ କରିବ, ସଲିଳ, ତୋୟ, ଉଦକ, ଅମ୍ବୁ, ପୟ, ଏସବୁ ଶବ୍ଦକୁ ଆମକୁ ମନେ ରଖିବାକୁ ପଡ଼ିବ। ତ ତାପର ଶବ୍ଦଟି ହେଉଛି ଝରଣା। ଝରଣା ଶବ୍ଦର ପ୍ରତିଶବ୍ଦ ସବୁ କିଏ କିଏ ନା ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ। ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ। ତାପର ଶବ୍ଦ ହେଉଛି ତରଙ୍ଗ। ତ ତରଙ୍ଗ ଶବ୍ଦର ପ୍ରତିଶବ୍ଦ ହେଉଛନ୍ତି ଉର୍ମି, କଲ୍ଲୋଳ, ଲହରୀ, ଢେଉ। ଉର୍ମି, କଲ୍ଲୋଳ, ଲହରୀ, ଢେଉ। ତାପରେ ହେଉଛି ଦିଗ। ଦିଗ ଶବ୍ଦର ପ୍ରତିଶବ୍ଦ କିଏ ନା ଦିଶ, କକୁଭ, ଆଶା। ଦିଶ, କକୁଭ, ଆଶା। ତାପରେ ହେଉଛି ଦିଗ୍ବଳୟ। ଦିଗ୍ବଳୟର ପ୍ରତିଶବ୍ଦ ହେଉଛନ୍ତି ଦିଗନ୍ତ, ଦିଗଚକ୍ର, ଚକ୍ରବାଳ। ଦିଗନ୍ତ, ଦିଗଚକ୍ର ଆଉ ଚକ୍ରବାଳ। ତାପର ଶବ୍ଦ ହେଉଛି ଦିନ। ଦିନ ଶବ୍ଦର ପ୍ରତିଶବ୍ଦ ହେଉଛି ଦିବା, ଦିବସ, ବାସର, ଘସ୍ର। ଦିବା, ଦିବସ, ବାସର, ଘସ୍ର। ଦେବତା। ତାପର ଶବ୍ଦ ହେଉଛି ଦେବତା। ଦେବତା ଶବ୍ଦର ପ୍ରତିଶବ୍ଦ ହେଉଛି ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ଦିବିସଦ। ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ ଆଉ ଦିବିସଦ। ତାପର ଶବ୍ଦ ଗୋଟେ ହେଉଛି ଦୁର୍ଗା। ଦୁର୍ଗା ଶବ୍ଦର ପ୍ରତିଶବ୍ଦ କ'ଣ ନା ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା। ଏସବୁ ଶବ୍ଦ ହେଉଛି ଦୁର୍ଗା ଶବ୍ଦର ପ୍ରତିଶବ୍ଦ। ତାପରେ ଗୋଟେ ଶବ୍ଦ ଦେଖିବା, ଧନ। ଧନ ଶବ୍ଦର ପ୍ରତିଶବ୍ଦ ସବୁ କିଏ ନା ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଏସବୁ ହେଉଛନ୍ତି ଧନ ଶବ୍ଦର ପ୍ରତିଶବ୍ଦ। ତାପରେ ହେଉଛି ଧନୁ। ଧନୁ ଶବ୍ଦର ପ୍ରତିଶବ୍ଦ ହେଉଛି ଚାପ, କାର୍ମୁକ, କୋଦଣ୍ଡ। ଚାପ, କାର୍ମୁକ, କୋଦଣ୍ଡ। କୋଦଣ୍ଡ ଆପଣମାନେ ଜାଣିଥିବେ ସବୁ। ଶ୍ରୀରାମ ଯେଉଁ ଧନୁ ବ୍ୟବହାର କରୁଥିଲେ, ତା ନାଁ ଥିଲା କୋଦଣ୍ଡ। ଏଇଟା ମନେ ରଖିବାକୁ ବି ସହଜ ହେଇଛି, ଧନୁ ଶବ୍ଦର ପ୍ରତିଶବ୍ଦ। ତାପରେ ଗୋଟେ ଶବ୍ଦ ଦେଖିବା, ନଦୀ। ନଦୀ ଶବ୍ଦର ପ୍ରତିଶବ୍ଦ ମାନେ ହେଲେ ସ୍ରୋତସ୍ୱିନୀ, ତଟନୀ, ନିମ୍ନଗା, ସରିତ, ତରଙ୍ଗିନୀ, କଲ୍ଲୋଳିନୀ, ପୟସ୍ୱିନୀ। ଇଏ ସବୁ ହେଉଛନ୍ତି ନଦୀ ଶବ୍ଦର ପ୍ରତିଶବ୍ଦ। ତ ଆଜି ଆମେ କିଛି ଶବ୍ଦର ପ୍ରତିଶବ୍ଦ ଦେଖିଲେ। ପୁଣି ଆଗାମୀ ଭିଡ଼ିଓରେ ଆଉ କିଛି ଶବ୍ଦର ପ୍ରତିଶବ୍ଦ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.